ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ମଜାଦାର କୋଶ୍ଚିନ୍ ଆନ୍ସର୍। ଆପଣମାନେ ଯଦି ୟା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଦେଖିବା ମୋର ମଜାଦାର କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 1, କମ୍ପାନୀର ନାମ 2। ଭଲରେ ନୋଟ୍ କରନ୍ତୁ କୋଶ୍ଚିନ୍ଟିକୁ। ମ୍ୟାନେଜରର ନାମ 3। ତେବେ 4 ଓ 5 ମିଶି କ'ଣ ହେବ? କମ୍ପାନୀର ନାମ 2, ମ୍ୟାନେଜରର ନାମ 3। ତେବେ 4 ଓ 5 ମିଶିଲେ କ'ଣ ହେବ? ଓଭିୟସଲି 9 ହେବ ସାଙ୍ଗମାନେ ଆନ୍ସର୍। ଆପଣ ଭାବୁଛନ୍ତି କି 4 5 ଆଉ କିଛି ହେବ ବୋଲି? 4ରେ 5 ମିଶିଲେ ଓଭିୟସଲି 9 ହେବ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2। ଜଳରେ ରହୁଥିବା ଏମିତି କେଉଁ ପ୍ରାଣୀ ଯିଏକି ପାଣି ପିଏ ନାହିଁ? ଜଳରେ ରହୁଥିବା ଏମିତି କେଉଁ ପ୍ରାଣୀ ଯିଏକି ପାଣି ପିଏ ନାହିଁ? ସଠିକ୍ ଆନ୍ସର୍ ହେଉଛି ବେଙ୍ଗ। ବେଙ୍ଗ ଜମାରୁ ପାଣି ପିଏ ନାହିଁ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3। ବାପା ଡେଙ୍ଗା ସରସର, ମା ଚାଇଁ ଖର ଖର, ପୁଅ କୋଠେଇ ମାଗୁର। ବାପା ଡେଙ୍ଗା ସରସର, ମା ଚାଇଁ ଖର ଖର, ପୁଅ କୋଠେଇ ମାଗୁର, ସେ କିଏ? ଆର ଆନ୍ସର୍ ହେଉଛି ନଡ଼ିଆ ଗଛ। ନଡ଼ିଆ ଗଛ ଦେଖିବାକୁ ଡେଙ୍ଗା ସରସର, ତା ପତ୍ର ହେଉଛି ସବୁ ସରୁ ସରୁ ଏବଂ ତା ଫଳଟି କ'ଣ ବହୁତ ଟାଣ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4। କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର। କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର, ସେ କିଏ? କୁହନ୍ତୁ। ବହୁତ ଇଜି କୋଶ୍ଚିନ୍, ଟିକେ ଭାବିଲେ କହିପାରିବେ। ଯଦି ଜଣା ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ସଠିକ୍ ଆନ୍ସର୍ ହେଉଛି ଉକୁଣି। ଉକୁଣି ମାନେ କଳା ଘାସ ମାନେ ମୁଣ୍ଡରୁ ଧରାଯାଏ, ନଖ ମୁନରେ ତାକୁ ମରାଯାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 5। କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦିଅନ୍ତି? କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦିଅନ୍ତି? ସଠିକ୍ ଆନ୍ସର୍ ହେଉଛି ରାଣୀ ମହୁମାଛି। ରାଣୀ ମହୁମାଛି ମାନେ ନିଜ ଇଚ୍ଛାରେ ଅଣ୍ଡା ଦିଅନ୍ତି। ଏବେ ଦେଖିନେ ମୋର ଲାଷ୍ଟ କ୍ୱେଶ୍ଚିନ୍। କେଉଁ ଛୁରୀରେ କାଟି ହୁଏ ନା? କେଉଁ ଛୁରୀରେ କାଟି ହୁଏ ନା? ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ ବାଛୁରୀ। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ ଆପଣଙ୍କର ମତାମତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।